नमो भगवते वासुदेवाय ओम नमो भगवते गुरुदेवाय ओम नमो भगवते शिशु अनंताय गुरु ब्रह्मा गुरु विष्णु गुरुदेव महेश्वर गुरु साक्षात परम ब्रह्म तस्मै श्री गुरवे नमो कृष्णाय वासुदेवाय देवकी नंदनाय च नंदगोपकुमाराय गोविंदाय नमो तप्त कंचन गौरांगी राधे वृंदावनेश्वरी वृषभानुसुते देवी प्रणमामि हरि प्रिये हरिहराय नमः कृष्ण जादवाय नमः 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 जादवाय माधवाय केशवाय नमो जादवाय माधवाय केशवाय नमो जादवाय माधवाय केशवाय नमो जादवाय माधवाय केशवाय नमो हरिहराय नमः कृष्ण जादवाय नमः हरिहराय नमः कृष्ण जादवाय नमः हरिहराय नमः कृष्ण जादवाय नमः हरिहराय कृष्ण नमः जादवाय नमः जादवाय माधवाय कृष्णाय नमो जादवाय माधवाय केशवाय नमो जादवाय माधवाय केशवाय नमो जादवाय माधवाय केशवाय नमो हरिहराय नमो कृष्ण जादवाय नमो हरिहराय जादवाय नमो हरिहराय नमः कृष्ण जादवाय नमः हरिहराय नमः कृष्ण जादवाय नमः हरिहराय नमः से हरिंकर अभय चरणारविंदरे ये सेवक विनम्र प्रणाम निवेदन करुचे एवं मो गुरुदेव विश्वप्रेमी बलिया सर्व साधु संत सद्गुरु स्वरूप प्रणाम निवेदन करुचे एवं अगणित श्रोता मानू ए सेवक गोपाल आपणकर जन पुत्र भाव प्रणाम निवेदन करुचे गोटे कथा को आम अधिक लक्ष्य देखे भाव ये गोटे शब्द ये गोटे शब्द भाव को आधार करी देश देश भितर संपर्क भाव को आधार करी राज्य राज्य भितर संपर्क भाव को आधार करी परिवार रे प्रतिदिन सदस्य सदस्य मान भितर संपर्क भाव जदि भाव नहीं ना आपण जहाँ भी करंतु ता निष्फल आम पूर्व आलोचना करीचे बहुत थर पर्यालोचना करीचे भाव रे तू ताकु पाइबु ज्ञाने होई भुवना भावटी समुद्र अटई ज्ञान नदीटी जणा गोविंद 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 भज राधे गोविंद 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 ये भाव को जो माने आश्रय करचंदी जदि भाव न रहिबो ना ना पिता पुत्र ना पिता कन्या ना स्वामी स्त्री ना प्रतिटि भाव न रहले सेठी कौन हबो ना अभाव सृष्टि हेबो यही भाव तुम्हें कहा सहित लगौच तापर द्वितीय इम्पोर्टाट है तुम्हें कहा सहित भाव लगौच आ भाव लगेबार अर्थ नुत स्वार्थ आ स्वार्थ जी ना परमार्थ पाइब कमी स्वार्थ भी आवश्यकता अच्छी कि स्वार्थ परमार्थभिमुखी होता दरकार तेब जाए भाव आनंद पाइब मुझक सहित भाव लगे कि टा पाइबापी से भावर कौन मूल्य रही आपण निजे चिंता करूँ आपण निजे ही निजर विचारक हो जातु निजे जिते निजर विचारक होना से निज भर उपलब्धि वास्तव में मु फलाफल कौन पाइबी
ଯେଉଁ ଏଜୁକେଟେଡ଼ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଭଲ ପାଠ ପଢ଼େ ସେମାନେ ନିଶ୍ଚିତ ଭାବରେ ପରୀକ୍ଷା ଦେଲା ପରେ କହିଦେବେ ଯେ ମୋର 70% ମାର୍କ ଆସିବ, ମୋର 90% ମାର୍କ, କାହିଁକି ନା ସେମାନେ ପାଠଟା ପଢ଼ିଛନ୍ତି, ପାଠକୁ ପଢ଼ିଛନ୍ତି, ପାଠକୁ ବିଚାର କରିଛନ୍ତି ଏବଂ ସେମାନଙ୍କ ଭିତରେ ଅନୁଭୂତି ରହିଛି ଯେ ମୋତେ ଏତିକି ମାର୍କ ମିଳିବ। ତାଙ୍କ ନିଜ ଭିତରେ ବିଶ୍ୱାସ ରହିଛି। ସେଭଳି ଭାବରେ ତୁମେ ଯେଉଁଠି ଭାବ ଲଗାଉଛ, ଭାବ କାହିଁକି ଲଗାଉଛ? ଆଗ ଯଦି ଭାବ ଲଗେଇଛ, ସେ ଭାବ ଭିତରେ ତୁମେ କ'ଣ ସ୍ୱାର୍ଥ ରଖିଛ? ତୁମେ ଛଳନା କରୁନ ତ? ସେ ଭାବ ଭିତରେ ତୁମେ କପଟତା କରୁନ ତ? ତେଣୁ ପ୍ରିୟ ସୂର୍ଯ୍ୟ, ଭାବ ହେଉଛି ବଡ଼ କଥା। ଭାବରେ ବନ୍ଧା ହେଇଛନ୍ତି ଜଗତନାଥ, ଜଗନ୍ନାଥ ଭାବରେ ବନ୍ଧା ହେଇଛନ୍ତି ଗୁରୁଦେବ। ଇଏ ପ୍ରହ୍ଲାଦ ଅଳ୍ପ ବୟସର ବାଳକଟିଏ, ସିଏ ଭାବ ଲଗେଇଛି କେଉଁଠି ନା ଭଗବାନଙ୍କ ପାଖରେ, ମାନେ ହରିଙ୍କ ପାଖରେ। କିଛି ଖରାପ କଥା ନୁହଁ, କିଛି ଖରାପ କଥା ନୁହଁ। ଭାବ ଲଗେଇଛି ଭଗବାନଙ୍କ ପାଖରେ, ଭାବ ଲଗେଇଛି, କିନ୍ତୁ ସେ ଭାବକୁ ଅଭାବ କରିବା ପାଇଁ ତାଙ୍କର ପିତା ସତ ପ୍ରଚେଷ୍ଟା ଜାରି ରଖୁଛନ୍ତି, କିନ୍ତୁ କିଛି ବି କରିପାରୁନାହାନ୍ତି। ଆମ ଜୀବନ ଚର୍ଯ୍ୟାରେ ଯଦି ଆମ ପରିବାର ଭିତରେ ଆମର ଠିକ୍ ଭାବ ରହିଛି ନା, ଯେତେ ଯିଏ ଚାହାନ୍ତୁ ଆମ ପରିବାର ଭିତରେ ଖଣ୍ଡ ବିଖଣ୍ଡିତ କରିପାରିବେ ନାହିଁ, କିମ୍ବା ଆମ ସମ୍ପର୍କ ଭିତରେ କୌଣସି ବ୍ୟାଘାତ ଘଟିପାରିବେ। କାହିଁକି ନା ଆମ ଭାବଟି ସତ୍ ହେଇଥିବା ଦରକାର। ଯଦି ତୁମ ଭାବ ସତ୍ ନାହିଁ, ସତ୍ ଭାବନା ନାହିଁ ନା, ସେ ଭାବନାରେ ମଧ୍ୟ କୌଣସି ମୂଲ୍ୟ ରହିବ ନାହିଁ। ତୁମେ ଭାବକୁ ଗୁରୁତ୍ୱ ଦିଅ। ଏଠି ବାପାଟି ଚାହୁଁଛି ମଧ୍ୟ ତା ଭାବ କାଟିପାରୁନି, ଭଗବାନ ଭାବ କାଟିପାରୁନାହାନ୍ତି। ଅର୍ଥର ବଳ, ଧନର ବଳ, ଜନର ବଳ, ସେ ଏତେ ଯାହା ଦେଖେଇଲେ ମଧ୍ୟ ଭାବ ପାଖରେ ସବୁକିଛି ଫିକା ପଡ଼ିଯାଉଛି। ତେଣୁ ପ୍ରିୟ ସଜ୍ଜନ, ଆମକୁ ମଧ୍ୟ ଲକ୍ଷ୍ୟ କରିବାର ଅଛି ଯେ ପ୍ରହ୍ଲାଦଙ୍କୁ ତାଙ୍କ ପିତା କହୁଛନ୍ତି, ପ୍ରହ୍ଲାଦଙ୍କର ତ ପୁତ୍ର ତିନି ତିନି, ତାଙ୍କ ପ୍ରହ୍ଲାଦଙ୍କୁ ଛାଡ଼ିକି ଆଉ ତିନି ଜଣ ପୁତ୍ର ଅଛନ୍ତି, ହ୍ଲାଦ ଅନୁହ୍ଲାଦ ସଂହ୍ଲାଦ, ତ ସେମାନଙ୍କୁ କାହିଁ ଗୁରୁତ୍ୱ ଦେଲେନି? କାହିଁକି କାହିଁକି ସାନ ପୁଅଟି ଗୁରୁତ୍ୱ କାହିଁ ଦିଆଗଲା? ଯିଏ ଗୋଟିଏ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଛି, ଯାହାଙ୍କ ଭିତରେ ମହାନ ଲକ୍ଷ୍ୟ ରହିଛି, ତାଙ୍କୁ ସମସ୍ତେ ପ୍ରତିଘାତ କରନ୍ତି, ତାଙ୍କ ଉପରେ ସମସ୍ତଙ୍କର ଲକ୍ଷ୍ୟ ଥାଏ। ଇଏ ଯେଉଁ ଭାବଟି ଲଗେଇଛନ୍ତି ନା, ଇଏ ଭାବ ଦିନକୁ ଦିନ ଦୃଢ଼ୀଭୂତ ହେଇ ଚାଲିଛି। ପିତା କହୁଛନ୍ତି ଯେ ହେ ପୁତ୍ର ପ୍ରହ୍ଲାଦ, ତୁମେ କୁହ, ତୁମେ ମୋର ପୁତ୍ର ସହଯୋଗ କରିବା ପରିବର୍ତ୍ତେ ତୁମେ ଶତ୍ରୁ ଭଳି ମୋ ସହିତ ବ୍ୟବହାର କରୁଛ। କହୁଛନ୍ତି ପିତା, ମୁଁ ତ ଆପଣଙ୍କୁ ତ ବହୁତ ସମ୍ମାନ ଦେଉଛି, ମୁଁ ଶତ୍ରୁ କେମିତି ହେଲି? ଆରେ ତୁ ମୋ ଶତ୍ରୁକୁ ପରା ଡାକୁଛୁ, ଆଉ ତୁ ଶତ୍ରୁ ହେବୁନି କ'ଣ? କିନ୍ତୁ ପ୍ରହ୍ଲାଦ କହୁଛନ୍ତି, ପ୍ରହ୍ଲାଦ ଯିଏ ଭଗବାନଙ୍କର ନାମରେ ଆହ୍ଲାଦିତ, ଯିଏ ଭଗବାନଙ୍କ ପ୍ରେମରେ ଯିଏ ଆହ୍ଲାଦିତ, ସିଏ ହେଉଛି ପ୍ରହ୍ଲାଦ, ଯିଏ ପ୍ରସନ୍ନରେ, ପ୍ର ମାନେ ପ୍ରସନ୍ନ ଚିତ୍ତରେ ଭଗବାନଙ୍କର ନାମରେ ଆହ୍ଲାଦିତ ହୋଇଥାଏ, ସିଏ ହେଉଛନ୍ତି ସେହି ପ୍ରହ୍ଲାଦ। ଆଜି ସେହି ପ୍ରହ୍ଲାଦ ଯେତେବେଳେ କହୁଛନ୍ତି, ତୁମେ କ'ଣ ଭଗବାନଙ୍କୁ ଦେଖିଛ? ସେ କହୁଛନ୍ତି, ହଁ ମୁଁ ଭଗବାନଙ୍କୁ ଦେଖିଛି। ତୁମେ ଜାଣିଛ ଭଗବାନ କେଉଁଠି ଅଛି ନା? ହଁ ମୁଁ ଜାଣିଛି ଭଗବାନ କେଉଁଠି ଅଛନ୍ତି। ପିତା ଏଠି ଆଶ୍ଚର୍ଯ୍ୟ ହେଇଛନ୍ତି ବୋଲି ପଚାରିଛନ୍ତି, ହାଁ ତୁ ଜାଣିଛୁ ଭଗବାନ ଅଛନ୍ତି? ହଁ ଭଗବାନ ଅଛନ୍ତି। ପିତା ଏତେ ବୟସ ହେଇଗଲାଣି, ସିଏ କିନ୍ତୁ କହୁଛନ୍ତି ଭଗବାନ ଦେଖିଛନ୍ତି। ଯିଏ ବ୍ରହ୍ମାଙ୍କ ଠାରୁ ବର ପାଇଛନ୍ତି, ଦିନରେ ମରିବେନି, ରାତିରେ ମରିବେନି, ସକାଳେ ମରିବେନି, ସନ୍ଧ୍ୟାରେ ମରିବେନି, ଏ ସବୁ ବର ପାଇଛନ୍ତି, ସିଏ ମଧ୍ୟ ଆଜି
ଦେଖିବା ପାଇଁ ତାଙ୍କ ଭିତରେ ମଧ୍ୟ ବ୍ୟାକୁଳତା ରହିଛି। ଏହାର ଅର୍ଥ ନିଶ୍ଚିତ ଭାବରେ ସେ ବିଷ୍ଣୁଙ୍କୁ ଦେଖିନାହାନ୍ତି। ବିଷ୍ଣୁଙ୍କୁ ଦେଖିନାହାନ୍ତି ବୋଲି ତ ଦେଖିବା ପାଇଁ ମନ କରୁଛନ୍ତି ନା। ପୁତ୍ର କିନ୍ତୁ ଦୃଢ଼ତାର ସହିତ କହୁଛନ୍ତି, କାରଣ ସେ ଅନୁଭବ କରୁଛନ୍ତି, କହୁଛନ୍ତି ଭଗବାନ ଅଛନ୍ତି। କହିଲେ କୋଉଠି ଅଛନ୍ତି? ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଇଏ ଜଳ ହଉ କିମ୍ବା ସ୍ଥଳ ହଉ, ଇଏ ବନ ହଉ କିମ୍ବା ଗିରି ହଉ, ତୁମ୍ଭ ଲୀଳା, ତୁମ ଲୀଳା କ'ଣ ନା, ତୁମ ଲୀଳା ସବୁଠାରେ ପ୍ରକାଶ। ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତୁମେ ତୁମେ ସେ ଲୀଳାକୁ ପ୍ରକାଶ କର, ତୁମେ ଲୀଳାକୁ ପ୍ରକାଶିତ କର, ଦେଖିବ ନିଶ୍ଚିତ ଭାବରେ ସେ ଲୀଳା ପ୍ରକାଶିତ ହବ। ତାପରେ କ'ଣ କହୁଛନ୍ତି, ଯଦି ତମେ ଜାଣିଛ ଭଗବାନ ଅଛନ୍ତି ତାହେଲେ କୋଉଠି ଅଛନ୍ତି କୁହ। ଯଦି କହୁଛୁ ତୁ, ଭାଗବତରେ କହୁଛନ୍ତି, କ୍ୱାସୋ ଯଦି ସ ସର୍ବତ୍ର କସ୍ମାତ୍ ସ୍ତମ୍ଭେ ନ ଦୃଶ୍ୟତେ। ତମେ ଯଦି କହୁଛ ଭଗବାନ ସବୁଠି ଅଛନ୍ତି ତାହେଲେ କୋଉଠି ଅଛନ୍ତି? ଏ ସ୍ତମ୍ଭରେ ଅଛନ୍ତି। କାଳେ ଯଦି ସ୍ତମ୍ଭରେ ଅଛନ୍ତି କାଳେ ଦୃଶ୍ୟମାନ କାହିଁ ହେଉନାହାନ୍ତି? ତମେ କହିଦିଅ, କାହିଁକି କାହିଁକି ସ୍ତମ୍ଭରେ ଦୃଶ୍ୟମାନ ହେଉଛନ୍ତି ନାହାନ୍ତି? କସ୍ମାତ୍ ସ୍ତମ୍ଭେ ନ ଦୃଶ୍ୟତେ, କାହିଁକି ଏ ସ୍ତମ୍ଭରେ ଦୃଶ୍ୟମାନ ହେଉନାହାନ୍ତି? ତେଣୁକରି ତୁ ମୋ ସହିତ ଏତେ ଖେଳେ ନା। ଭାଗବତ କହୁଛନ୍ତି କ'ଣ, ଆଜ ତୁ ମୋହ ରସମିଖେ ହରିକି ଦେଖା ଅପ୍ରତକ୍ଷେ। ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ। ସେ ସର୍ବସ୍ଥାନେ ଯେବେ ଥାଇ ଏ ସ୍ତମ୍ଭେ କିମ୍ପା ନଦୀ ସଇ। ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ। ତୁ ଯେବେ ବୋଲୁ ମୋର ସଖା ପ୍ରତ୍ୟେକ ସ୍ତମ୍ଭେ ମଧ୍ୟ ଦେଖା। ଗୋବିନ୍ଦ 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 ମଧୁ ପଡ଼ୁଛି ମକରନ୍ଦ। ଏ ତୁ ଯଦି କହୁଛୁ ହରି ହେଉଛନ୍ତି ମାନେ ହରି ହେଉଛନ୍ତି ତୋର ସଖା, ତୁମେ ମାତା ତ ପିତା ତୁମେ ତୁମେ ବନ୍ଧୁ ସେ ସଖା ତୁମେ, ଯଦି ସିଏ ତୋର ସଖା ହେଇଛନ୍ତି ତାହେଲେ ଦେଖା ଇଏ ସ୍ତମ୍ଭ ଭିତରେ ତୁ ତ ନିଜେ ନିଜେ କହୁଛୁ ସିଏ ହେଉଛନ୍ତି ତୋର ସବୁଠାରେ ବିଦ୍ୟମାନ ଅଛନ୍ତି, ତେଣୁ ତୋ ସଖା କାହିଁକି ସ୍ତମ୍ଭ ଭିତରେ ଦେଖାଉନାହାନ୍ତି? ତାହେଲେ ହଁ ପିତାଶ୍ରୀ, ଇଏ ସ୍ତମ୍ଭ ଭିତରେ ମଧ୍ୟ ମୋ ଭଗବାନ ଇଏ ସ୍ତମ୍ଭ ଭିତରେ ଅଛନ୍ତି। ଯଦି ଏ ସ୍ତମ୍ଭ ଭିତରେ ଅଛନ୍ତି ତାହେଲେ ଦେଖା। କହିଲେ ହଁ ଅଛନ୍ତି, ତୋର ସତ କହୁ ତ ସ୍ତମ୍ଭ ଭିତରେ ଅଛନ୍ତି। ହଁ ସତ କହୁଛି। ଇଏ ପ୍ରହ୍ଲାଦ କ'ଣ କଲେ ନା, ସ୍ତମ୍ଭକୁ ଦେଖି ଦେଇକି ମୋ ପ୍ରଭୁଙ୍କୁ ଅନୁଭବ କରିବା ପାଇଁ ଆଜି ପ୍ରହ୍ଲାଦ ସ୍ତମ୍ଭକୁ କାନ ଡେରି ଦେଇଛନ୍ତି। ସେ କାନ ଭିତରୁ ଶବ୍ଦ ଆସୁଛି, ଗୁରୁ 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 ଗୁରୁ। କହୁଛନ୍ତି ଯେ ହେ ଭକ୍ତ, ଶରଣ ନିଅ ମୋର ପାଦେ ନଡର ବିଷୟା ବିଷାଦେ। ସିଏ ଶରଣ ନେଇଛି କିଏ? ଏଠି ପ୍ରହ୍ଲାଦ ଶରଣ ନେଇଛନ୍ତି। ସେ ସକଳ ଆଧାରରେ ଯିଏ ଗୁରୁ, ସେ କର୍ଣ୍ଣ ଯେତେବେଳେ ଆଜି ଡରିଛନ୍ତି ସେଇ ସକଳ ଆଧାରରେ ସେ ଗୁରୁ ପରମ ବ୍ରହ୍ମ ନିଜେ ହରିଙ୍କର ଶବ୍ଦ ଶୁଭୁଛି, ଗୁରୁ ଗୁରୁ
যে জীবন পাই গুরুত্ব যে প্রতিটি জীবন পাই গুরুত্ব যে সচরাচর পাই যে গুরুত্ব যেউটি আপনার দেখি দিন্তু টিভিটি দেখুছেন সে টিভির নাম অছি গুণ অছি রূপ অছি যেউটি রূপ অছি সেটি গুণ অছি সেটি গুরুঙ্কর শক্তি রয়েছে প্রতিটি কার্যরে প্রতিটি বস্তুরে পদার্থরে জীবরে সজীবরে প্রতিটি ইয়ে সে তাঁকরি শক্তি বিদ্যমান অছি সে নিজে বিদ্যমান অছন্তি ভাবিবা বিচার করিবা কহিবা ভিতরে বহুত বড় তফাত রয়েছে কিন্তু অনুভব করুচন্তি কে না জনে ভক্ত অনুভব করুচন্তি যাহাঙ্ক ভিতরে ভাব রয়েছে প্রভুঙ্ক প্রতি মো প্রভু সবুঠি অছন্তি ये गोटे छोटिया कथा नुह ये केवल पार्टी रे कहीदेवा कथा नुह ये पार्टी रे कहीदेवा कथा नुह ये हूँ निज हृदयंगम करुवा कथा ये आम जिते बर्यंत अनुभव न करीचे आपण मैंने जानते आगुरी जिते बड़े जाती साधारण भाव जेकोसी जगह को जाती प्रभु को स्मरण कर जाती साधारण लाट्रीन बाथरूम भी जाती से ଟିଟକିରିଆ ପକାନ୍ତି କାହିଁକି ନା ଯେମିତି ସୂଚାଇ ଦିଅନ୍ତି ପ୍ରତିକ୍ଷଣରେ ମୋ ପ୍ରଭୁ ଚାରିଆଡ଼େ ଅଛନ୍ତି ସେ ଖାଇବା ବେଳେ ହଉ ବସିବା ବେଳେ ହଉ ଉଠିବା ବେଳେ ହଉ ପ୍ରତିକ୍ଷଣରେ ସିଏ ଅଛନ୍ତି ଇଏ ଭାବନାକୁ ଜାରି ରଖିବା ହେଉଛି ସବୁଠାରୁ ତ ବଡ଼ ସାଧନା ଇଏ ଭାବନାକୁ ଜାରି ରଖିବା ହେଉଛି ବଡ଼ ସାଧନା ଆମେ ଭାବିଦେଉଛୁ କ'ଣ ନା ଆମେ ପୂର୍ବ ଅଧ୍ୟାୟରେ ମଧ୍ୟ ମାନେ ଶ୍ରବଣ କରୁଥିଲେ ମାନେ ଯଜ୍ଞ ନା ଦାନ ନା ଦାନ ନା ତପ ସବୁ ଦ୍ୱାରା ଆମେ ଯେଉଁ ଭାବି ଦେଉଛେ ସେ ଦ୍ୱାରା ପ୍ରଭୁ ଯେ ରହିଯିବେ ତାହା ନୁହଁ ସିଏ କହୁଛି ନିଷ୍କପଟ ତା ଭକ୍ତି ନିଷ୍କାମ ଭକ୍ତି ହୃଦୟରେ ଜନ୍ମ କରିଛ କି ଏଠି ପ୍ରହ୍ଲାଦ ନିଜ ହୃଦୟରେ ନିଷ୍କାମ ଭକ୍ତି ଉଦ୍ରେକ କରିଛନ୍ତି ନିଷ୍କାମ ଭକ୍ତିକୁ ଜାଗ୍ରତ କରିଛନ୍ତି ଯେଉଁଥିପାଇଁ ଯେତେବେଳେ ସେ ନିଷ୍କାମ ଭକ୍ତିକି ନିଜ ହୃଦୟ ଭିତରେ ଜାଗ୍ରତ କରିଛନ୍ତି ଆଜି କିଛି ସବୁକିଛି ସମ୍ଭବ ହୋଇପାରୁଛି ତେଣୁ ପ୍ରିୟ ସଜ୍ଜନ ଆମକୁ ବୁଝିବାର ଅଛି ଆମକୁ ବିଚାର କରିବାର ଅଛି ଯେ ତୁମେ ନିଷ୍କାମ ଭକ୍ତିକୁ ନିଷ୍କାମ ଭକ୍ତିକୁ ଜାଗ୍ରତ କର ନିଜ ଭିତରେ ତାପରେ ଦ୍ୱିତୀୟ କଥା କ'ଣ କହିଲେ ସିଏ ଯେତେବେଳେ ସେ କହିଦେଇଛନ୍ତି କହିଲେ ସତ କହୁଛୁ ଏ ସ୍ତମ୍ଭ ଭିତରେ ଅଛି ଭଗବାନ ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦ କହୁଛନ୍ତି ହଁ ପିତା ସିଏ ମୋ ହରି ସର୍ବତ୍ର ବିଦ୍ୟମାନ ସେ ସ୍ତମ୍ଭ ଭିତରେ ମଧ୍ୟ ଅଛନ୍ତି ମାନେ ସିଏ ଯେଉଁ ପରୀକ୍ଷା ଟିକେ କରୁଥିଲେ କାରଣରେ ଜାଣିଲେ ନା ହଁ ମୋ ପ୍ରଭୁ ଏଠି ବି ଅଛନ୍ତି କହିଲେ ହଁ ଏ ସ୍ତମ୍ଭ ଭିତରେ ଅଛନ୍ତି ଏକ ମୁଷ୍ଟି ପ୍ରହାର ମାରିଲେ ସେ ସ୍ତମ୍ଭ ଭିତରୁ ଆବିର୍ଭାବ ହେଲେ ନୃସିଂହ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହଂ ସେ ମହାବିଷ୍ଣୁ ବିଷ୍ଣୁ ବିଷ୍ଣୁ ମହାବିଷ୍ଣୁ ଯିଏ ସେ ମହାବିଷ୍ଣୁ ଆବିର୍ଭାବ ହେଲେ ସ୍ତମ୍ଭ ଭିତରୁ ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋ ମୁଖଂ ତାଙ୍କ ମୁଖ ଯେମିତି ଜଳୁ ଉଠୁଛି ତେଜବାନ ହେଇକି ପଶୁ ମୁଖ ପଶୁ ଭଳି ସିଂହ ଭଳି ଦେଖାଯାଉଛି ମଣିଷ ଭଳି ପାଦ ନା ସିଏ ପଶୁ ନା ସିଏ ମନୁଷ୍ୟ ହାତରେ ବଡ଼ ବଡ଼ ନଖ ମଧ୍ୟ ରହିଛନ୍ତି ସମସ୍ତ ତାଙ୍କୁ ଯେତେବେଳେ ଦେଖିଲେ ନିଜର ସୈନ୍ୟ ସାମନ୍ତ ମାନେ ଦୌଡ଼ି ଆସିଲେ ତାଙ୍କୁ ଅନେଇ ଦେବା ମଧ୍ୟରେ ସମସ୍ତେ ଭୟରେ ଛଟ ଛଟ ହେଇକି ପଡ଼ିଗଲେ ଯେଉଁ ହିରଣ୍ୟକଶିପୁ କହୁଥିଲା କେଉଁଠି କହ ତ ପ୍ରଭୁ କେଉଁଠି ଅଛନ୍ତି ସିଏ ଭୟଭୀତ ହେଇଯାଉଛନ୍ତି ତାଙ୍କୁ ଟାଣି ଆଣିଲେ ତାଙ୍କୁ ଆଉ ଆଣି ତାଙ୍କୁ କେଉଁଠି ମାରିବେ କେମିତି ମାରିବେ ସନ୍ଧ୍ୟା ଆସୁଛି ଦିନ ଯାଉଛି ଏ ଯେଉଁ ଘଡ଼ି ସନ୍ଧି ମୁହୂର୍ତ୍ତ ନା ଦିନରେ ନା ରାତିରେ ଇଏ ସେଇଭଳି ଏକ ମୁହୂର୍ତ୍ତରେ ନା ଘରେ ନା ବାହାରେ ଦୁଆର ବନ୍ଧ ଉପରକୁ ନେଇଯାଉଛନ୍ତି ଖାଲି ସେତିକି ନୁହଁ ନା ଅସ୍ତ୍ରରେ ନା ଶସ୍ତ୍ରରେ ନଖରେ ଧରିଲେ ଏବଂ ଆବିର୍ଭାବ ହେଇଥିବା ନୃସିଂହ କ'ଣ କଲେ ନା ତା ପେଟଟିକୁ ଫାଡ଼ିଦେଲେ ଚିତ୍କାର କରିକି ହିରଣ୍ୟକଶିପୁଙ୍କର ମୃତ୍ୟୁ ଘଟିଲା ଏବଂ ସେଇ ଉଗ୍ର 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 ସ୍ୱଭାବର
ଉଗ୍ର ମୁଖରେ ମୁଁ ପ୍ରଭୁ ନୃସିଂହ ଭଗବାନ ହିରଣ୍ୟକଶି ଭଳି ରାକ୍ଷସକୁ ମାରିଲି। ଆମ ପ୍ରତିଟି ଜୀବନରେ ସେଇ ରାକ୍ଷସକୁ ମାରିବା ପାଇଁ ହେଲେ ତାଙ୍କୁ ଆଗେ ଜାଗ୍ରତ କରିବାକୁ ପଡ଼ିବ ଆମ ଭିତରେ। ଏଭଳି ରୂପକୁ ଦେଖି ସମସ୍ତେ ଭୟଭୀତ ହେଇଗଲେ, କେହି ପାଖକୁ ଆସିଲେ ନାହିଁ, ସମସ୍ତେ ଅନେଇଛନ୍ତି। ଏରେ କ'ଣ କ'ଣ ଦେବତା ମାନେ ଅନେଇଛନ୍ତି, ଗନ୍ଧର୍ବ ମାନେ ଅନେଇଛନ୍ତି, ସମସ୍ତେ ଅନେଇଛନ୍ତି। କିଏ ଭଗବାନ ପାଖକୁ ଯିବ? ଭଗବାନ ପାଖକୁ କେହି ଯାଇପାରୁନାହାନ୍ତି। ସବୁ ତ୍ରିଭୁବନରେ ସମସ୍ତେ ଭୟକାର ଭୟ ଭ୍ରାନ୍ତି ସୃଷ୍ଟି ହେଇଗଲା। ଭଗବାନଙ୍କର ଏଇ ଉଗ୍ର ସ୍ୱଭାବରେ, ଭଗବାନଙ୍କର ଏଇ ଉଗ୍ର ମୂର୍ତ୍ତିରେ କିଏ ଯିବ ପାଖକୁ? କେହି ପାଖକୁ ଯାଇପାରୁନାହାନ୍ତି। ସମସ୍ତେ ଟିକିମିକି ଟିମିଟି ହେଇକି ଅନଉଥାନ୍ତି, କିଏ ଯିବ? ବ୍ରହ୍ମାଙ୍କୁ ପଚାରିଲେ ବ୍ରହ୍ମା କହିଲେ, କହିଲା କ'ଣ ହେଲା, ମୁଁ ଯିବି, ମୁଁ ଯାଇକି କ'ଣ, ମୁଁ କ'ଣ, ମୁଁ ଯିବି, ମୁଁ ମୋତେ କହୁଛୁ ଯିବା ପାଇଁ? ନା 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 ନା, ଯାହାଙ୍କୁ ପଠେଇଲେ ସମସ୍ତେ ମନା କରୁଛନ୍ତି। ମା ଲକ୍ଷ୍ମୀ ଯେତେବେଳେ ପଚାରିଲେ, କହିଲେ ମା ଆମେ କାହା ପ୍ରଭୁଙ୍କ ପାଖକୁ ଆପଣ ଯାଉନାହାନ୍ତି, କହିଲେ ମୁଁ କ'ଣ ଯିବି? ସେ ପରା କହିଛନ୍ତି, ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ। ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ, ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ। ଗୋବିନ୍ଦ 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 ଇଏ ତାଙ୍କୁ ଆଉ କେହି ମାନେ ଶାନ୍ତ କରିପାରିବେ ନାହିଁ। ତାଙ୍କୁ ଶାନ୍ତ କରିବା ପାଇଁ ଜଣେ ସିଏ ଆଉ କେହି ନୁହଁ, ତାଙ୍କ ଭକ୍ତ, ତାଙ୍କ ଭକ୍ତର କଥାକୁ ଯେ ଶୁଣିବେ ଏ ସମୟରେ ସିଏ ନା, ସିଏ ଭାଗବତର କହିଛନ୍ତି ନା, ସିଏ ଭାଗବତ ସିଏ କହିଛନ୍ତି ସବୁ କଥା ନା, ମୁଁ ମୋର ମୋର ମାନେ ପତ୍ନୀ ହେଉଛି ଲକ୍ଷ୍ମୀ, ମୁଁ ପତ୍ନୀ ପାଖରେ ମୋର ମନ ନଥାଏ, ନା ମୋର ମନ ମୋ ଭାଇ ପାଖରେ ନଥାଏ, ମୋର ମନ କେଉଁଠି ନଥାଏ, ମୋର ମନ ଗୋଟିଏ କେବଳ ଭକ୍ତ ପାଖରେ ଥାଏ। କାହିଁକି ନା ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ସେ ହିଁ ପବିତ୍ର କରିଦିଏ ଜଗତକୁ, କାରଣ ସେ ହିଁ ଅଧିକ ପ୍ରଭୁଙ୍କର ନାମ ନିଏ। ସେ ପ୍ରଭୁଙ୍କୁ ଡାକିବା ପାଇଁ ନିଷ୍କପଟ ହୃଦୟରେ ପରୋପକାର ମଧ୍ୟ କରେ। ତେଣୁକରି ମୁଁ ମୋ ଭାବରେ ଭକ୍ତିରେ ବନ୍ଧା ହେଇଯାଇଛି ମୋ ଭକ୍ତ ପାଖରେ। ମା ଲକ୍ଷ୍ମୀ କାହାକୁ ପଠେଇବେ, କେଉଁ ଭକ୍ତକୁ ପଠେଇବେ, ସେ ଭକ୍ତ କିଏ? ଏବଂ ସେ ଭକ୍ତକୁ ପାଇ ସାରିବା ପରେ ନୃସିଂହ ଭଗବାନ କ'ଣ କହୁଛନ୍ତି, ଆମେ ଆସନ୍ତାକାଲି ସକାଳେ ଶ୍ରବଣ କରିବା। ବହୁତ ଆନନ୍ଦ ପ୍ରସଙ୍ଗ, ଏଇ ପ୍ରସଙ୍ଗର କଥାକୁ, ଏଇ କଥାକୁ କେବଳ କହିଦେଲେ ନୁହଁ, ଆମ ଜୀବନରେ ଉପଲବ୍ଧି କରିବା ପାଇଁ ପଡ଼ିବ। ଆପଣ ଯେଉଁଠି ବି ଅଛନ୍ତି ସେଇଠି ମଧ୍ୟ ଉପଲବ୍ଧି କରିପାରିବେ, ସଂସାର ଭିତରେ ଥାଇ କିଭଳି ଉପଲବ୍ଧି କରିବେ, ନିଷ୍କପଟ ଭାବନାରେ ଟିକିଏ ମୋ ପ୍ରଭୁଙ୍କୁ ଡାକନ୍ତୁ, ଥରୁଟିଏ ଉପଯୋଗ ଡାକନ୍ତୁ, ଦେଖିବେ ଆପଣ ଉପଲବ୍ଧି କରିବେ। ତେଣୁ ଆନନ୍ଦରେ କହି ଯାଆନ୍ତୁ, ଆନନ୍ଦରେ ଗାଇ ଉଠନ୍ତୁ, ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଆରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜ ମନ ଭଜୁ ଥାରେ ଭାଗବତ କଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ବ୍ୟଥା ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ ତୁଣ୍ଡେ ଗାଇ ମୁଣ୍ଡେ ବୋଳି ଅରୁ ଥାରେ।